ଟାଟା ପାୱାରର ମନମାନି, ଟାଟା ପାୱାରର ମନମାନି ଦାଦାଗିରି ବିଦ୍ୟୁତ ଉପଭୋକ୍ତକାରୀଙ୍କ ଚିନ୍ତା ବଢ଼ାଉଛି। ଟାଟା ପାୱାର ବିଦ୍ୟୁତ ଉପଭୋକ୍ତାଙ୍କ ଚିନ୍ତା ବଢ଼ାଉଛି ଅତିରିକ୍ତ ସୁରକ୍ଷା ଜମା ରାଶି। ଟିପିସିଓଡିଏଲ୍ର ନୋଟିସ୍ ମିଳିବା ପରେ ସବୁଠି ଶୁଭିଲାଣି ବିରୋଧୀର ସ୍ୱର। ଟାଟା ପାୱାରର ମନମୁଖୀ ନିୟମ ବିରୋଧରେ ଓଆଇସି କାର୍ଯ୍ୟାଳୟରେ ପହଞ୍ଚିଛି ରାଜ୍ୟ ବିଦ୍ୟୁତ ଉପଭୋକ୍ତକାରୀ ମହାସଂଘ। ଟାଟା ପାୱାର ଜିଜିଆ କର ଆଦାୟ କରୁଛି, ବିଦ୍ୟୁତ ଉପଭୋକ୍ତାଙ୍କୁ ନୋଟିସ୍ ପଠାଇ ଧମକ ଦେଉଛି, ଏଭଳି ଅଭିଯୋଗ କରିଛି ମହାସଂଘ। ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଉ ବୋଲି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଦାବି କରିଛି। 2017 ଏବଂ 18 ଠାରୁ ରାଜ୍ୟର କୋଟିଏ ଉପଭୋକ୍ତାଙ୍କ ଠାରୁ ଜାତୀୟ ହାର ଠାରୁ ଅଧିକ ବିଦ୍ୟୁତ ଶୁଳ୍କ ଆଦାୟ ହେଉଛି। ସୁଧ ସହିତ ଉପଭୋକ୍ତାଙ୍କୁ ଫେରାଇବା ପାଇଁ ମହାସଂଘ ଦାବି କରିଛି। ଆନ୍ଧ୍ରପ୍ରଦେଶ ବିଦ୍ୟୁତ ନିୟାମକ ଆୟୋଗ ଏହି ଅର୍ଥ ଫେରସ୍ତ ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ସେହିଭଳି ବ୍ୟବସ୍ଥା କରିବାକୁ ଦାବି ହୋଇଛି। ପୂର୍ବ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା ରାଶି ଆଳରେ ଅତିରିକ୍ତ ବୋଝ ଦେଉଥିବା ଅଭିଯୋଗ ହୋଇଛି। ଶକ୍ତିମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କରନ୍ତୁ ବୋଲି ସଂଘ କହିଛି। ତେବେ ଟାଟା ପାୱାର କାର୍ଯ୍ୟାଳୟରେ ଏବେ ପରିସ୍ଥିତି ଅଣାୟତ୍ତ ହେଲାଣି। ଆଗକୁ ପରିସ୍ଥିତି ଅସମ୍ଭାଳ ହୋଇପାରେ ବୋଲି କହିଛି ବିଦ୍ୟୁତ ଉପଭୋକ୍ତା ମହାସଂଘ। ଆମର କମିଲା ପରେ ମଧ୍ୟ ଟିଡି ଲସ୍ ତା ସତ୍ତ୍ୱେ ମଧ୍ୟ କମୁନାହିଁ, ଦର କମୁନାହିଁ। ଆମେ ବାରମ୍ବାର ତା ହିସାବ ଦେଇଛୁ ଯେ ଆମେ ଏତିକି ପଇସା ଦର କମିବା କଥା, ଆନ୍ଧ୍ର ସରକାର ପଇସା ଫେରେଇଲେଣି, ତା ମଧ୍ୟ କରୁନାହାନ୍ତି। ସରକାର ନ ଶୁଣନ୍ତି, ତାହେଲେ ଲୋକଙ୍କ ପାଖକୁ ଯିବୁ। ଗଣ ଆନ୍ଦୋଳନ ଜୋରଦାର ହେବ। ଟିପିସିଓଡିଏଲ୍କୁ ବାଧ୍ୟ କରିବୁ, ଟାଟା ପାୱାରକୁ ବାଧ୍ୟ କରିବୁ, ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ସେ ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ।